ତମାଂଶୁ ମେନ୍ କୋର୍ସରେ କ'ଣ ଖାଇବ ଅର୍ଡର କର। କ'ଣ ସବୁ ଭଲ ହବ? ଭେଜ ନା ନନଭେଜ? ମୋର ତ ନନଭେଜ। ଆଜି ଗୁରୁବାରଟା ସାଧା ଖାଇଲେ ଭଲ। ଓକେ, ଆଡଜଷ୍ଟ କରିନେବି। ନାଇଁ ନାଇଁ, ଆଡଜଷ୍ଟ କାହିଁ କରିବ, ଯାହା ଇଚ୍ଛା ହେଉଛି କୁହ। ବଟର ନାନ୍, କଡ଼ାଇ ପନିର, ଭେଜ ହାଇଦ୍ରାବାଦୀ, ୱାନ୍ ଗ୍ରୀନ୍ ସାଲାଡ଼, ପରେ ଡେଜର୍ଟରେ ଫ୍ରୁଟ୍ ଆଇସ୍କ୍ରିମ୍। ତମେ କ'ଣ ନେବ କୁହ। ମୋତେ କ'ଣ ଅଲଗା କରିଦେବାକୁ ଚାହୁଁଛ କି? ମୋର ବି ସେମ୍ ଆଇଟମ୍। କିନ୍ତୁ କାବ୍ୟା, ତମର ଏ ଡ୍ରେସ୍ ସାଙ୍ଗ ନା ଆଇଟମ୍ଟା ଜମା ମ୍ୟାଚ୍ କରୁନି। କ'ଣ ଏମିତି ଅସୁବିଧା ହେଲା? କାବ୍ୟା, ତମେ ତା କଥା ଜମା ଶୁଣନି, ଏ ଡ୍ରେସ୍ଟା ନା ତମକୁ ବଢ଼ିଆ ମାନୁଛି। ଥ୍ୟାଙ୍କ ୟୁ ଆଣ୍ଟି। ଆଣ୍ଟି, ମୁଁ ଗୋଟେ କଥା କହିଥାନ୍ତି। କୁହ ଆଣ୍ଟି। ଆଣ୍ଟି, ଉଦ୍ଭବଙ୍କ ସହିତ ମୁଁ ଟିକେ ପର୍ସନାଲ କଥା ହେବାକୁ ଚାହୁଁଛି, ବଟ୍ ଇଫ୍ ୟୁ ଡୋଣ୍ଟ ମାଇଣ୍ଡ। ସିଓର, ଆରେ ଏଥିରେ ମାଇଣ୍ଡ କରିବାର କ'ଣ ଅଛି? ଥ୍ୟାଙ୍କସ ଉଦ୍ଭବ, ଯା। ବାବା ମୁଁ। ଆରେ ଯାଅ, ଦୁଇ ଜଣ ଯାକ ଏନ୍ଜୟ କର, ଖାଇବା ତ ଆସିନି। ଥ୍ୟାଙ୍କସ ଆଣ୍ଟି। ଏ ବୟସରେ ପିଲାମାନେ ଖୁସି କରିବେନି ତ ଆଉ କେବେ କରିବେ? ଠିକ କହିଛ, ମୋର ବି ଇଚ୍ଛା ହେଉଛି ସେଇ ବୟସକୁ ପୁଣି ଫେରିଯିବା ପାଇଁ। କିନ୍ତୁ ମୁଁ ଫେରିଗଲେ କ'ଣ ହବ? ତମେ ତ ଆଉ ଫେରି ଯାଇପାରିବନି ନା। କାଇଁ, ତମେ ଯଦି ବୁଢ଼ା ହେଇନ, ମୁଁ କ'ଣ ବୁଢ଼ୀ ହେଇଯାଇଛି କି? ମୁଁ ଭାବିଥିଲି ତମେ ଏକା ଆସିବ ବୋଲି। ତମେ ତ ସମସ୍ତଙ୍କୁ ଦେଖି ଖୁସି ହେବା କଥା, କାହିଁକି ନା ତମେ ମାଆକୁ ବହୁତ ଭଲ ପାଅ। ଉଦ୍ଭବ, କଥା ବୁଲେଇବାକୁ ଚେଷ୍ଟା କରନି। ମୁଁ କ'ଣ କହିବାକୁ ଚାହୁଁଛି ତମେ ଠିକ୍ ବୁଝିପାରୁଥିବ। ନାଇଁ, ଆକ୍ଚୁଆଲି ତମେ ମୋ କଥା ବୁଝିପାରୁନ। ମୁଁ ତମକୁ ଡିନର ଦେବି ବୋଲି ପ୍ରମିସ କରିଥିଲି, କେବଳ ମାଆର ଖୁସି ପାଇଁ। ମାଆ ମୋ ଉପରେ ସବୁ ରାଗ ଭୁଲି ଆମ ସହିତ ଡିନର ଆସିବା ପାଇଁ ରାଜି ହେଲା। ଏଥିରେ ତମେ ଡବଲ ଖୁସି ହେବା କଥା। ଆମ ଆଇ ରାଇଟ୍? ନୋ, ୟୁ ଆର୍ ରଙ୍ଗ, ଆବସଲ୍ୟୁଟଲି ରଙ୍ଗ। ଉଦ୍ଭବ, ତମ ଫ୍ୟାମିଲିକୁ ପାଇବା ମୋ ପାଇଁ ବହୁତ ସହଜ, କିନ୍ତୁ ତମକୁ ପାଇବା ବହୁତ କଷ୍ଟ। ସେଇଥିପାଇଁ ଯେତିକି ସମୟ ତମକୁ ପାଇଛି, ତମରି ସହିତ ରହିବାକୁ ଇଚ୍ଛା କରିଥିଲି। ଗୋଟେ ସନ୍ଧ୍ୟାରେ ଉଦ୍ଭବ ମୋତେ ଡାକିଥିଲେ ହୋଟେଲକୁ, ଆଉ ହ୍ୟାଲୋ।
ଏଇଠି ତ ଅଛି। ତମେ ଏଇଠି ଜମା ନଥିଲ, ତମ ନାଁରେ ଆମେ ଏତେ ଖରାପ କଥା ହଉଥିଲୁ, ତମେ ରିଆକ୍ଟ କରୁନଥିଲ। ସୋ ଇଟ୍ସ କ୍ଲିୟର ଦାଟ କି ତମେ ଏଠି ନଥିଲ। ଅମ୍ରିତ, କାହିଁକି ମତେ କାଠଗଡ଼ାରେ ଛିଡ଼ା କରୁଛ କହିଲ? ଆଉ କ'ଣ କରିବୁ, ଆମେ ଏଠିକି ଏନ୍ଜୟ କରିବାକୁ ଆସିଛେ। ଖାସ କରି ତୁ ତ ନିଜ ପାଇଁ ଚିନ୍ତା କରିବାକୁ ବି ଫୁରସତ ପାଉନୁ, ଆଉ ଏଇଠି ବି ସେ ଘର ଚିନ୍ତା। ଠିକ୍ ଅଛି, ମୁଁ ଟିକେ ବୁଲି ଆସେ, ମତେ ଭଲ ଲାଗିବ। ଓକେ ଓକେ, ମୁଁ ତମ ସାଙ୍ଗେ ଯିବି। ନାଇଁ, ଲେଟ୍ସ ୱେଟ୍, ଗିଭ୍ ଅ ସମ୍ ଟାଇମ୍ ଅଲୋନ୍, ତା ମନ ଟିକେ ଭଲ ଲାଗିବ। ପ୍ଲିଜ୍। କାବ୍ୟା, ତମେ କ'ଣ କହିବ ବୋଲି ଡାକିଥିଲ ପରା, କହିଲନି ତ? ବହୁତ କଥା ଭାବିଥିଲି, କିନ୍ତୁ ତମକୁ ପାଖରେ ପାଇଲା ପରେ ସବୁ ଭୁଲିଗଲି। ଉଦ୍ଭବ, ଏମିତି କାହିଁକି ହୁଏ? ଖାଇବା ଆସିଯିବଣି, ଆମେ ଯିବା। ଜଷ୍ଟ ଏ ମିନିଟ୍। ଟେବୁଲକୁ ଚାଲ, ମୁଁ ଗୋଟେ ମିନିଟ୍ରେ ଆସୁଛି। ଉଦ୍ଭବ ସେମିତି ଲାଜ କରୁଛନ୍ତି ଯେମିତି ପ୍ରଥମେ ପ୍ରଥମେ ପ୍ରେମରେ ପଡ଼ିଥିବା ଟିନେଜ୍ ଲଭର। ମୋର ଆଜି ବହୁତ ହେଇଗଲାଣି, ପ୍ରକୃତରେ ତମକୁ ନିଶା ହେଇଗଲାଣି ନବୀନ। ଏ ତମେ ଆବୁଲ ତାବୁଲ କଥାବାର୍ତ୍ତା କଲଣି, ହଉ ଗୋଟେ ଦିଟା ବ୍ୟାଗରେ ଆଉ ଗୋଟେ ବ୍ୟାଗ, ହଉ ଯେତେ ନଉଥିବ ସେତେ ମଜା। ନାଇଁ ନାଇଁ ମୁଁ ଏତେ ନିଏନି, କାଳେ ଭୁଲିଯିବି। ଆମ ମ୍ୟୁଜିକ୍ ବାବୁଙ୍କୁ ମାଗ ଧନ୍ୟବାଦଟା ଜଣେଇବି। ମ୍ୟୁଜିକ୍ ବାବୁ ନୁହଁ, ମ୍ୟୁଜିକ୍ ଡାଇରେକ୍ଟର। ଥ୍ୟାଙ୍କସ୍ ଡାଇରେକ୍ଟର ବାବୁ, ଆପଣ କାବ୍ୟାକୁ ହେଲ୍ପ କରିବା ପାଇଁ କଥା ଦେଲେ। ଖାଲି କାବ୍ୟାକୁ ୱିନ୍ କରିବା ପାଇଁ ନୁହଁ, ମୁଁ ଏସବୁ କରୁଛି ଗୁଞ୍ଜନକୁ ପାନେ ଦେବା ପାଇଁ। ତାକୁ ଦେଖେଇଦେବି ତାର ଔକାତ କ'ଣ। ନବୀନ, ମାଇ ବ୍ରଦର, ୟୁ ଡୋଣ୍ଟ ନୋ ଆଇ ଆମ୍ ସଚ୍ ଏ ମ୍ୟାନ୍। ମୁଁ ଯଦି ଟିକେ ଇସାରା ଦେବି ନା, ଶହେ ଝିଅ ମୋ ପଦ ସେବା କରିବାକୁ ଆସିବ, ଶହେ ଝିଅ। ମୁଁ ଗୁଞ୍ଜନକୁ ସିଙ୍ଗିଂ ଅପସନ୍ ଦେଲି, କହିଲି ତୁ ମୋ ଆଲବମ୍ରେ ଗୀତ ଗା, ମୁଁ ତତେ ରାତାରାତି ୱାର୍ଲଡ ୱାଇଡ୍ ରେକଗ୍ନିସନ ଦେବି। ରିଫ୍ୟୁଜ୍ଡ, ଆରେ ରିଫ୍ୟୁଜ୍ଡ ଫର୍ ୱାଟ୍? ଭଗବାନ ଜାଣନ୍ତି କ'ଣ ଭାବିଛି ନିଜକୁ, କ'ଣ ଭାବିଛି ନିଜକୁ, କାଶ୍ମୀରର କନ୍ୟାକୁମାରୀ ନା ସ୍ୱର୍ଗର ଅପ୍ସରୀ? ତା କଥା ଛାଡ଼ନ୍ତୁ ଆଜ୍ଞା, ବହୁତ କମ୍ ଦିନରେ ତା ରଙ୍ଗ ଛାଡ଼ିଯିବ। ଆମେ ଯେମିତି କହିବା ସେ ସେମିତି ନାଚିବ। ଆଣ୍ଠେଇ ଦେବି, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ବି ମୋର ଗୋଟେ ଧାକ ଅଛି, ବୁଝିଲ? ଏବେ ତା ପଛରେ ଟୋକା ଲାଇନ ଅଛି, ସେଥିପାଇଁ ସେ ଇନ୍ଦ୍ରଚନ୍ଦ୍ର ମାନୁନି। ଖାଲି ଗୋଟିଏ ସୁଯୋଗ ଆସୁ, ମୁଁ
ମୁଁ ତାକୁ ଦେଖେଇଦେବି। କେବେ ଆଉ ଦେଖେଇବେ? କେବେ ସେ ସମୟ ଆସିବ? ଆଏଗା ଆଏଗା, ରାଇଟ ଟାଇମ ଜରୁର ଆଏଗା ଆଏଗା। ସେ ଟାଇମକୁ ୱେଟ କରି କରି ଆଉ ଟାଇମ ୱେଷ୍ଟ କରନ୍ତୁନି। ଯାହା କରିବା କଥା ଏବେ କରନ୍ତୁ। ଉଠିଲଣି କ? ଆଉ କାମ ବା ସରିନି। ତମେ ଆଗ କାମ ଆରମ୍ଭ କର, ମୋ କାମ ମୁଁ କରିବି। ଆରେ ଇଏ କ'ଣ ଟଙ୍କା ବାହାର କରୁନି? ନ ଦେଇକିରି ଚିତା କାଟି ପଳେଇବ ନା କ'ଣ? ଆସୁଛି, ବାଏ। ମୁଁ ତମ ସାଙ୍ଗେ ଯିବି। ତମେ ପଛରେ ଆସ, ମୋର ଆଜି ବହୁତ ହେଭି ହେଇଗଲାଣି। ମୁଁ ଆସୁଛି। ଗୁଡ୍ ନାଇଟ୍ ସାର୍। ଓକେ, ଗୁଡ୍ ନାଇଟ୍। ଗୁଡ୍ ନାଇଟ୍। ହାତକୁ ଆସୁ ଆସୁ ଖସିଗଲା। ରଞ୍ଜିତ କ'ଣ କହିଲ? ନା ମୁଁ କହୁଥିଲି ଆଉ ଟିକେ ହବ କି ଏଥିରୁ। ଓକେ ସିଓର। ସେପଟେ ଟେବୁଲରେ ଅଛି, ବାବା ମାଙ୍କ ପାଖରେ ବସିଛି। କାବ୍ୟା ସାଙ୍ଗରେ ତାହେଲେ ଉଦ୍ଭବ ଆସିଛନ୍ତି। ସେଇ କଥା ପଚାରୁଛି, ତୁ ଏଠି କ'ଣ କରୁଛୁ ତୋ ପ୍ରେମିକ ସାଙ୍ଗରେ? ହଁ, ପ୍ଲିଜ୍ ନବୀନ, ଦିସ୍ ଇଜ୍ ଟୁ ମଚ୍। ୟୁ ଆର୍ ଟୁ ମଚ୍। ବାରମ୍ବାର ୱାର୍ଣ୍ଣିଂ ଦେଲା ପରେ ବି ତଥାପି ଉଦ୍ଭବ ସାଙ୍ଗରେ ତୁ ଲୀଳା କରୁଛୁ? ନବୀନ, ମାଇଣ୍ଡ ୟୋର୍ ଲାଙ୍ଗୁଏଜ୍। ମୁଁ ଉଦ୍ଭବଙ୍କ ପାଖକୁ ଆସିନଥିଲି, ଆକ୍ସିଡେଣ୍ଟାଲି ତାଙ୍କ ସାଙ୍ଗେ ମୋର ଦେଖା ହେଇଗଲା। ଆକ୍ସିଡେଣ୍ଟ? ମୁଁ ଏବେ ତତେ ବୁଝାଇଦେବି ଆକ୍ସିଡେଣ୍ଟ କାହାକୁ କୁହନ୍ତି। ଏଇଟା ହଉଛି ଆକ୍ସିଡେଣ୍ଟ। ତୁ ପଡ଼ିବୁ, ବାଡ଼େଇ ହବୁ, ପିଟି ହବୁ, ଆଉ ରକ୍ତ ବାହାରିବ। ତୋରେ କଜଳ ପିନ୍ଧା ଆଖିରେ ପ୍ରେମ ନୁହେଁ, ମୃତ୍ୟୁ ଦେଖାଯିବ। କେହି ବି ଧରିବନି ତାକୁ, ଯିଏ ବି ତାକୁ ଧରିବ
ତାକୁ ବି ପିଟି ପିଟି ମାରିଦେବି। ଆକ୍ସିଡେଣ୍ଟାଲି ଦେଖା ହେଇଗଲା। ଆରେ ତୋର ଦୋକାନ ସାଙ୍ଗରେ ଏତେ ଆକ୍ସିଡେଣ୍ଟ ହଉଛି କାହିଁ? ଚାଲ ଖେଳୁଛୁ ମୋ ସାଙ୍ଗରେ, ଆଜି ତୋର ସବୁ ହିସାବ କିତାବ ମୁଁ କରିବି। କାବ୍ୟା ରାସ୍ତାରେ ଯିଏ ଠିଆ ହବ ତାକୁ ମୁଁ ବ୍ଲାଷ୍ଟ କରିଦେବି। ସିମରନ ଅମ୍ରିତ, କୁଞ୍ଜନକୁ ଧର, ମୁଁ ୟା କଥା ପଚୁଛି। ଗୁଞ୍ଜନ, ତମର କିଛି ହେଇନି ତ? କୋଉଠି ମାଡ଼ ବାଜିନି ତ? ଉଠ ବାପା, ଶାଢ଼ୀ ବେଲେ ତାକୁ ତାକୁ ସ୍ମାସ କରିଦେବି, ସ୍ମାସ କରିଦେବି, ଆମ ଉପରେ ବି ହେଇଯାଇପାରେ। ଆମେ କଣ କଲେ? ନବୀନ।
କେବଳ ହାତ ଉଠେଇଛି। ତା ଭାଗ୍ୟ ଭଲ ମୁଁ ଆଉ କିଛି କରିନି। ତମେ ଦେଖିଛ ସେ କେମିତି ଗୁଞ୍ଜନକୁ ବିହେଭ କରୁଥିଲା। ତମେ ତାଙ୍କୁ ମାରିବ? ଗୁଞ୍ଜନ ବୋଲି ତମେ ଓଭର ରିଆକ୍ଟ କରୁଛ। କେବଳ ଗୁଞ୍ଜନ ବୋଲି ନୁହେଁ କି ତମ ଭାଇ ବୋଲି ନୁହେଁ, ଗୁଞ୍ଜନ ଜାଗାରେ ଯେକୌଣସି ବି ଝିଅ ହେଇଥାନ୍ତା ମୁଁ ସେମ୍ ବିହେଭ କରିଥାନ୍ତି। ଭାଲୁ ଚାଲ ପଳେଇ ଯା, ଯାହା ତ ହେଲାଣି ହେଲାଣି। ଅମ୍ରିତ ସିମରନ ତୁମେ ପଢ଼ା ଚାଲ। ଗୁଞ୍ଜନ କୁଆଡ଼େ ଗଲା? ତାଠୁ ପୁଣି କାମ ବାକି ଅଛି। ମୁଁ ତାକୁ ପୋଲିସ ଷ୍ଟେସନ ନେବି କମ୍ପ୍ଲେନ୍ ଦେବା ପାଇଁ। ସେଇଟା ଆମ ଘର କଥା, ଆମେ ଆମ ଭିତରେ ସେଇଟା ସମାଧାନ କରିଦେବୁନି। ବାବା ପୋଲିସ ଥାନା କୋର୍ଟ କଚେରୀ ଏଗୁଡ଼ା ଗଲେ ଭାରି ଝମେଲା। ତମେ ତା ଦେହରେ ମୁଣ୍ଡ କରୁନା, ମୁଁ ସେସବୁ ସମାଧାନ କରିଦେବି।